ଆମେ କ'ଣ ସତରେ କଳାଧଳା ସ୍ୱପ୍ନ ଦେଖୁ? ପ୍ରଶ୍ନଟା ଶୁଣିବାକୁ ବହୁତ ସିଧା ସାଧା ଲାଗେ, କିନ୍ତୁ ଏହାର ଉତ୍ତର ଆଶ୍ଚର୍ଯ୍ୟଜନକ ଭାବେ ଜଟିଳ। ଆଉ ମଜା କଥା ହେଉଛି, ଏହାର ସମ୍ପର୍କ ଆମ ମସ୍ତିଷ୍କ ଅପେକ୍ଷା ଆମ ଘରେ ଥିବା ଟିଭି ସହିତ ବେଶୀ। ତେବେ ଚାଲନ୍ତୁ, ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ତେବେ କିଛି ଲୋକ ସତରେ କ'ଣ କେବଳ କଳାଧଳା ସ୍ୱପ୍ନ ଦେଖନ୍ତି? ଏଇଟା ଏମିତି ଗୋଟେ ପଜଲ୍ ଯାହା ଆମ ମନ ଭିତରକୁ ନେଇଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାର ସମାଧାନ ଇତିହାସର ପୃଷ୍ଠାରେ ଲୁଚି ରହିଛି। ଆଉ ଏହି ରହସ୍ୟର ଚାବିକାଠି ହେଉଛି ଗୋଟିଏ କଥା ବୁଝିବା: ଆମେ ସ୍ୱପ୍ନରେ ପ୍ରକୃତରେ ଯାହା ଦେଖୁ ଏବଂ ପରେ ଆମେ ଯାହା ମନେ ରଖୁ, ସେ ଦୁଇଟି ସମ୍ପୂର୍ଣ୍ଣ ଅଲଗା କଥା ହୋଇପାରେ। ଚାଲନ୍ତୁ, ଏହାର ଟିକେ ଗଭୀରକୁ ଯିବା। ଏହି ରହସ୍ୟକୁ ଭେଦ କରିବାକୁ ହେଲେ ଆମକୁ ଟିକେ ସମୟରେ ପଛକୁ ଯିବାକୁ ପଡ଼ିବ, ସେହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗକୁ, ଯେତେବେଳେ କୁହାଯାଉଥିଲା ଯେ ଦୁନିଆର ସ୍ୱପ୍ନ ବି ଗ୍ରେ ସ୍କେଲ୍ ଥିଲା। ଏହି ସଂଖ୍ୟାଟାକୁ ଟିକେ ଦେଖନ୍ତୁ, 70%ରୁ ବି ଅଧିକ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି? ବିଂଶ ଶତାବ୍ଦୀର ମଝି ସମୟରେ ଏତେ ବିରାଟ ସଂଖ୍ୟାରେ ଲୋକ କହୁଥିଲେ ଯେ ସେମାନେ କେବଳ କଳା ଧଳା ସ୍ୱପ୍ନ ଦେଖନ୍ତି। ପ୍ରଶ୍ନ ହେଉଛି, କାହିଁକି? କଥାଟା ହେଉଛି, 1940 ଆଉ 50 ଦଶକରେ ଯେତେବେଳେ ଷ୍ଟଡି କରାଗଲା, ଜଣାପଡ଼ିଲା ଯେ ଅଧିକାଂଶ ଲୋକ କ୍ୱଚିତ୍ ବା କେବେ ବି ରଙ୍ଗୀନ ସ୍ୱପ୍ନ ଦେଖୁନଥିଲେ। ଏଇଟା ଏକ ବଡ଼ ସଂକେତ ଥିଲା ଯେ ନିଶ୍ଚିତ ଭାବେ କୌଣସି ବାହ୍ୟ ଜିନିଷ ସେମାନଙ୍କ ସ୍ୱପ୍ନର ସ୍ମୃତିକୁ ପ୍ରଭାବିତ କରୁଥିଲା। ତେବେ ଏସବୁ ପଛରେ ମୁଖ୍ୟ ସନ୍ଦିଗ୍ଧ କିଏ? ବୈଜ୍ଞାନିକମାନେ ଏହାକୁ କହନ୍ତି ମିଡିଆ ଏକ୍ସପୋଜର ହାଇପୋଥେସିସ୍। ଏହି ଥିଓରି ଅନୁସାରେ ଏସବୁର ମୂଳରେ ଥିଲା ସେହି ସମୟର ମିଡିଆ, ମାନେ ଟିଭି, ସିନେମା ଆଉ ଖବରକାଗଜ। ଆଉ ଏଇଠୁ କାହାଣୀରେ ଆସୁଛି ଏକ ବଡ଼ ମୋଡ଼। କଳା ଧଳା ଯୁଗରୁ ଆମେ ଏକ ନୂଆ ରଙ୍ଗୀନ ଦୁନିଆକୁ ଯାଉଛେ। ଚାଲନ୍ତୁ ଦେଖିବା, ଏହି ଟେକ୍ନିକଲର କେମିତି ଆମ ସ୍ୱପ୍ନକୁ ମନେ ରଖିବାର ଧାରାକୁ ବଦଳାଇ ଦେଲା। ଏହି ଟାଇମଲାଇନଟିକୁ ଦେଖନ୍ତୁ। 1940 ଆଉ 50 ଦଶକରେ ଆମ ଚାରିପାଖର ମିଡିଆ ଜଗତ, ଟିଭି, ସିନେମା, ଫଟୋ ସବୁକିଛି କଳା ଧଳା ଥିଲା। କିନ୍ତୁ 1960 ଦଶକ ପରଠାରୁ ଯେତେବେଳେ ରଙ୍ଗୀନ ମିଡିଆ ଆସିଲା, ସବୁକିଛି ବଦଳିଗଲା। ଏହା କେବଳ ଆମ ବାହ୍ୟ ଜଗତକୁ ନୁହେଁ, ଆମ ଅନ୍ତର୍ମନକୁ ମଧ୍ୟ ରଙ୍ଗୀନ କରିଦେଲା। ଏବେ ଏଇ ବାର ଚାର୍ଟକୁ ଦେଖିଲେ ଫରକଟା ପୁରା ସ୍ପଷ୍ଟ ହୋଇଯିବ। 1950 ଦଶକରେ ଯୋଉଠି 70% ଲୋକ କଳାଧଳା ସ୍ୱପ୍ନ ବିଷୟରେ କହୁଥିଲେ, ଆଜି ସେହି ସଂଖ୍ୟା କେତେ ତଳକୁ ଖସି ଆସିଛି ଦେଖନ୍ତୁ। ଆଜିକାଲି ମାତ୍ର 12% ଲୋକ କେବଳ କଳା ଧଳାରେ ସ୍ୱପ୍ନ ଦେଖୁଥିବାର ରିପୋର୍ଟ କରନ୍ତି। ତେବେ ଏହି ତଥ୍ୟରୁ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ଜାଗ୍ରତ ଅବସ୍ଥାରେ ଯେଉଁ ପ୍ରକାରର ମିଡିଆ ଦେଖୁ, ତାହା ଆମ ସ୍ୱପ୍ନର ସ୍ମୃତିକୁ ଗଭୀର ଭାବେ ପ୍ରଭାବିତ କରେ। ହେଲେ କାହାଣୀ ଏତିକିରେ ସରିନି। ଏଥିରେ କେବଳ ମିଡିଆକୁ ଦୋଷ ଦେଲେ ଚଳିବନି। ଏହି ରହସ୍ୟରେ ଆମ ନିଜ ସ୍ମୃତି ଶକ୍ତି ବା ମେମୋରିର ମଧ୍ୟ ଏକ ବଡ଼ ହାତ ଅଛି, କାରଣ ଆମେ ଯାହା ଦେଖୁ ତାହା ସବୁବେଳେ ସେମିତି ମନେ ରଖିପାରୁନାହୁଁ। ତେବେ ପ୍ରଶ୍ନ ଉଠୁଛି, ଆମ ସ୍ମୃତିରୁ ସ୍ୱପ୍ନର ରଙ୍ଗ କାହିଁକି ଉଭେଇଯାଏ? ଦେଖନ୍ତୁ, ଏହାର କିଛି କାରଣ ଅଛି। ପ୍ରଥମତଃ, ସ୍ୱପ୍ନଗୁଡ଼ିକ ଅସ୍ପଷ୍ଟ ହୋଇଥାନ୍ତି। ଯଦି ସ୍ୱପ୍ନର କାହାଣୀରେ ରଙ୍ଗର କୌଣସି ମହତ୍ତ୍ୱ ନଥାଏ, ତେବେ ଆମ ମସ୍ତିଷ୍କ ତାକୁ ଗୁରୁତ୍ୱ ଦିଏ ନାହିଁ। ଦ୍ୱିତୀୟରେ, ଯଦି ଆମେ ଦିନବେଳା ରଙ୍ଗ ଉପରେ ବିଶେଷ ଧ୍ୟାନ ଦେଉନାହୁଁ, ତେବେ ସ୍ୱପ୍ନରୁ ଉଠିବା ପରେ ତାହା ମନେ ରହିବାର ସମ୍ଭାବନା କମ୍। ତେଣୁ ଆମ ମସ୍ତିଷ୍କ କ'ଣ କରେ ନା, ଗୋଟିଏ ଡିଫଲ୍ଟ ରଙ୍ଗହୀନ ଭର୍ସନ ମନେ ରଖିପାରେ। ହେଲେ ଏଠି ଆଉ ଗୋଟେ ମଜାଦାର କଥା ଅଛି, ଆମର ଇମୋସନ୍ସ। ଗବେଷଣା କୁହେ ଯେ ଯେଉଁ ସ୍ୱପ୍ନଗୁଡ଼ିକ ବହୁତ ଭାବପ୍ରବଣ ବା ତୀବ୍ର, ସେଗୁଡ଼ିକର ରଙ୍ଗର ବେଶୀ ସ୍ପଷ୍ଟ ଭାବେ ମନେ ରହେ। କହିବାକୁ ଗଲେ, ଆମ ଭାବନା ଏକ ହାଇଲାଇଟର ପରି କାମ କରେ, ଯାହା ଆମ ସ୍ୱପ୍ନର ରଙ୍ଗକୁ ସ୍ମୃତିରେ ସତେଜ ରଖେ। ଚାଲନ୍ତୁ, ଏବେ ସବୁ ପ୍ରମାଣକୁ ଏକାଠି କରି ଶେଷ ନିଷ୍ପତ୍ତିରେ ପହଞ୍ଚିବା। ଏହି ରଙ୍ଗହୀନ ମନର ରହସ୍ୟକୁ ସବୁଦିନ ପାଇଁ ସମାଧାନ କରିବା। ତେବେ ସିଧା କଥା ହେଉଛି, ବୈଜ୍ଞାନିକମାନେ ଏକମତ ଯେ ଆମ ମସ୍ତିଷ୍କ ପ୍ରାୟ ସବୁବେଳେ ରଙ୍ଗୀନ ସ୍ୱପ୍ନ ହିଁ ତିଆରି କରେ। ପ୍ରକୃତ ସମସ୍ୟା ସ୍ୱପ୍ନ ଦେଖିବାରେ ନୁହେଁ, ବରଂ ତାକୁ ମନେ ରଖିବାରେ ଅଛି। ଏହି ସ୍ଲାଇଡ୍ଟି ପୁରା କଥାଟାକୁ ସହଜ କରିଦେବ। ଦେଖନ୍ତୁ, ଦୁଇଟା ଅଲଗା ଜିନିଷ ଅଛି। ଗୋଟେ ହେଲା ସ୍ୱପ୍ନର ଅନୁଭବ, ଆଉ ଅନ୍ୟଟି ସ୍ୱପ୍ନର ରିପୋର୍ଟ। ଆମ ମସ୍ତିଷ୍କ ସମ୍ପୂର୍ଣ୍ଣ ରଙ୍ଗୀନ ସ୍ୱପ୍ନ ଅନୁଭବ କରେ, କିନ୍ତୁ ଆମେ ଯାହା ମନେ ରଖି ଅନ୍ୟମାନଙ୍କୁ କହୁ, ତାହା ଆମ ସ୍ମୃତି, ମିଡିଆ ଏବଂ ଭାବନା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହାର ଅର୍ଥ, ଆମେ ଯାହା ମନେ ପକାଉ ତାହା ମୂଳ ସ୍ୱପ୍ନ ନୁହେଁ, ବରଂ ତାର ଏକ ସମ୍ପାଦିତ ସଂସ୍କରଣ। ହଁ, ଏକଥା ବି ମାନିବାକୁ ପଡ଼ିବ ଯେ କିଛି କିଛି ବିରଳ କ୍ଷେତ୍ରରେ କିଛି ସ୍ନାୟୁଗତ କାରଣ ବି ରହିପାରେ, କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହୁଏ ନାହିଁ। ଯେମିତିକି ଆଫାଣ୍ଟେସିଆ ବୋଲି ଗୋଟେ ଅବସ୍ଥା ଅଛି। ଏହାର ମାନେ ହେଲା ମନ ଭିତରେ କୌଣସି ଚିତ୍ର ତିଆରି କରି ନପାରିବା। ଯଦିଓ ଏହାର ସିଧାସଳଖ ସମ୍ପର୍କ ସ୍ୱପ୍ନ ସହ ପ୍ରମାଣିତ ହୋଇନାହିଁ, ତଥାପି ଏହି ଅବସ୍ଥାରେ ଥିବା କିଛି ଲୋକ କମ୍ ରଙ୍ଗୀନ ସ୍ୱପ୍ନ ଦେଖୁଥିବାର ରିପୋର୍ଟ କରନ୍ତି। ତେବେ ଶେଷ କଥା ହେଉଛି, ଅତୀତଟା ରଙ୍ଗହୀନ ନଥିଲା। ରଙ୍ଗହୀନ ଥିଲା ସେହି ସମୟର ଆମ ସ୍ମୃତି। ଆମେ ଜାଗ୍ରତ ଅବସ୍ଥାରେ ଯେଉଁ କଳା ଧଳା ଦୁନିଆ ଦେଖୁଥିଲେ, ତାହା ହିଁ ଆମ ସ୍ୱପ୍ନର ସ୍ମୃତିକୁ ସେହିପରି ଆକାର ଦେଉଥିଲା। ତେବେ ଏବେ ଗୋଟେ ପ୍ରଶ୍ନ ଆସୁଛି। ଯଦି ସେ ସମୟର କଳାଧଳା ମିଡିଆ ଗୋଟେ ପୁରା ପିଢ଼ିର ସ୍ୱପ୍ନକୁ ବଦଳାଇ ପାରିଲା, ତେବେ ଆଜିକାର ଏହି ଇଣ୍ଟରାକ୍ଟିଭ୍ ହାଇପର ଭିଜୁଆଲ ଦୁନିଆ ଆମ ସ୍ୱପ୍ନ ସହ କ'ଣ କରୁଛି? ଏହା ଉପରେ ଚିନ୍ତା କରିବା ନିହାତି ଆବଶ୍ୟକ।